ମୁତାବକ କଟକ ଗସ୍ତ ପୂର୍ବରୁ ଜୋରସୋର ଚାଲିଛି ପ୍ରସ୍ତୁତି। ଆସନ୍ତାକାଲି ଦିନିକିଆ କଟକ ଗସ୍ତରେ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ କରିଛି ଜିଲ୍ଲା ପ୍ରଶାସନ। କଟକରେ ପହଞ୍ଚିବା ପରେ ପ୍ରଥମେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପରେ ଦର୍ଶନ କରି ମନ୍ଦିର ବେଢ଼ା ବୁଲି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ପ୍ରଥମ ରାଷ୍ଟ୍ରପତି ଭାବେ ଚଣ୍ଡୀ ମନ୍ଦିର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଆମ ମନ୍ଦିରକୁ ରାଷ୍ଟ୍ରପତି ଆସୁଛନ୍ତି, ଆଉ ଆମ ମାଟିର ଝିଅ, ଆଉ ସେ ନିଜେ ବି ଜଣେ ଶକ୍ତି। ମା ଆସିବେ ମାଆଙ୍କ ପାଖକୁ, ମା ତାଙ୍କୁ ଡାକିଛନ୍ତି ସେ ମାଆକୁ, ସେ ମା ଆସିବେ ଏ ମା ପାଖକୁ, ତେଣୁ ଆମର କିଛି ରୋଲ ନାହିଁ, ଆମେ ଆଶା କରୁଛୁ ସବୁ କାମ ଭଲରେ ହେବ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ କଟକ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ରାସ୍ତାଘାଟଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଯଦି ବର୍ଷା ହୁଏ ତେବେ ଜଳବନ୍ଦୀ ସମସ୍ୟା କିପରି ନ ଉପୁଜିବ ସେଥିପାଇଁ ପମ୍ପ ବ୍ୟବସ୍ଥା କରାଯାଇଛି। ତିନିଦିନିଆ ମହାମହିମଙ୍କ ଓଡ଼ିଶା ଗସ୍ତ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ରାଷ୍ଟ୍ରପତିଙ୍କ କାର୍ଗେଟ ଦାୟିତ୍ୱରେ ଏସ୍ପି ପାହ୍ୟାର ଅଧିକାରୀ ରହିବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଗତକାଲି ପୂର୍ବାହ୍ନରେ କଟକରେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଫାଇନାଲ ମକ୍ଡ୍ରିଲ୍ କରାଯାଇଛି। ସେହିପରି ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ମକ୍ଡ୍ରିଲ୍ କରାଯାଉଛି। ସିଏମ୍ସି ପୁରା ଦମରେ 15 ଦିନ ଧରି ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତରୁ ଆରମ୍ଭ କରି ସଫେଇଠୁ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପୁରା ଦମରେ ଆମେ କମ୍ପ୍ଲିଟ୍ କରୁଛୁ କାର୍ଯ୍ୟକ୍ରମ। ବିଭିନ୍ନ ଜାଗାରେ ଆମର ହୋର୍ଡିଂ ମହାନଗର ନିଗମ ତରଫରୁ ସ୍ୱାଗତ ହୋର୍ଡିଂ ମରାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତିରେ ଶେଷ ହୋଇଛି। କମିଶନର ମହୋଦୟ ନିଖିଲ ପବନ କଲ୍ୟାଣ ମହୋଦୟ ଏବଂ ସମସ୍ତ ଅଧିକାରୀ ମହାନଗର ନିଗମର, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଆମେ ସମସ୍ତେ ନିୟୋଜିତ ଅଛୁ। ମୋଷ୍ଟ ଅଫ୍ ଦ ଥିଙ୍ଗ୍ ଆର୍ ଡନ୍, 95% ସବୁ କାମ ସରିଯାଇଛି। ଆଣ୍ଡ ୱି ୱିଲ୍ ୱେଲକମ୍ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ ୱି ୱିଲ୍ ହାଭ୍ ଏ ଗ୍ରେଟ୍ ନୋ ଇନ୍ଭାଇଟ୍ ଟୁ ଦ ସିଟି ଆଣ୍ଡ ହୋପ୍ଫୁଲ୍ ଆମେ ଭଲ କରିବୁ। ସେଥିପାଇଁ ଆମର ବହୁତ ଦିନରୁ ବ୍ୟାପକ ବ୍ୟବସ୍ଥା ଚାଲୁଅଛି। ଗତକାଲି ମଧ୍ୟ ଆମର କାର୍କେଟ୍ ରିହର୍ସାଲ୍ ହୋଇଥିଲା, ଆଜି ଆମେ ବ୍ରିଫିଂ କରିବୁ ଫୋର୍ସକୁ। ଯେହେତୁ ଆରାଉଣ୍ଡ 5-6 ଜାଗାରେ ଫଙ୍କସନ୍ ଅଛି, ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ, ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ। ମ୍ୟାଡାମ ପ୍ରେସିଡେଣ୍ଟ ଚଣ୍ଡୀ ମନ୍ଦିର ଯିବା ସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ ଓ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ସମାରୋହ, କଟକ ସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।